କ'ଣ କ'ଣ କହିବାକୁ ଚାହୁଁଛ ତମେ? କ'ଣ କହିବାକୁ ଚାହୁଁଛି ସେଇଟା ପରା ତମେ ଶୁଣିଲ ଶିଲା, ତମେ କ'ଣ ବୁଝିପାରିଲନି? ନା, ବୁଝିପାରିଲିନି। ମୋ ପିଲାର ଭବିଷ୍ୟତକୁ ନେଇକି ତମେ? ହଁ, ମୁଁ ତା ମା ଠାରୁ ବେଶୀ ଚିନ୍ତିତ। କାରଣ ଯୋଉ ମା ନିଜ ପିଲାକୁ ମାରିଦେବା କଥା ପାଟିରେ ଧରିପାରେ, ଏକଥା ଚିନ୍ତା କରିପାରେ, ତାକୁ ତ ମୁଁ ଜମା ବିଶ୍ୱାସ କରେନି। ତା ପାଖରେ ମୁଁ ଗୋଟେ ପିଲାର ଭବିଷ୍ୟତ ଟେକି ଦେଇପାରିବିନି ସିନା, ସେଇଥିପାଇଁ ମୁଁ ରାଜି ହେଇଗଲି। ତମେମାନେ ଯେତେ ଚେଷ୍ଟା କର ପଛେ, ମୁଁ ମୋ ପିଲାକୁ କାହାକୁ ବି ଦେବିନି, କାହାକୁ ବି ନୁହଁ। ଇଏ କାହା ସାଙ୍ଗରେ କଥା ହଉଛନ୍ତି କି? ନା ନା, ମାନେ ତମେ ତମ ରୁମକୁ ଯିବନି? ମୋ ରୁମ? ହଁ, ମୋ ରୁମ ମାନେ ତମ ରୁମ? ନା ରୋହିଣୀ, ମୁଁ ଭୁଲ କରିଛି। ତମ ବିପଦ ସମୟରେ ତମମାନଙ୍କ ପାଖକୁ ମୁଁ ଆସିନି। ମତେ ପୁଣି ଥରେ ଘରର ସଦସ୍ୟ ହେବା ପାଇଁ ସମୟ ଦରକାର। ମୁଁ ତମ ରୁମକୁ ଯାଇ ତମ ସହିତ ଏକାଠି ରହିପାରିବିନି। ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ବାସ୍, ମୁଁ ବୁଝିପାରୁଛି। ତମେ ମୋ ସାଙ୍ଗରେ ରହିଲେ ତମକୁ ଅଣନିଶ୍ୱାସୀ ଲାଗିବ। ତମେ ମୋ ସାଙ୍ଗରେ ରହିବନି, ମୁଁ ସମନକୁ କହିଛି, ତମେ ତାଙ୍କ ରୁମରେ ତାଙ୍କ ସାଙ୍ଗରେ ରହିବ। ନାଇଁ ରୋହିଣୀ, ସେଠି ମତେ ନିଜକୁ ଠିକ ଲାଗିବନି। ଯେତେଦିନ ଯାଏ ମୁଁ ସବୁ କଥା ପ୍ରମାଣ ନ କରିଛି, ସେ ପର୍ଯ୍ୟନ୍ତ ମୋ ରହିବାର ବ୍ୟବସ୍ଥା ଏଇ ଡ୍ରଇଂ ରୁମରେ କର। ତମେ ଏଇଠି ଏ ବାହାର ଘରେ ଶୋଇବ? ହଁ ରୋହିଣୀ, ମତେ ଏଇଠି ବାହାର ଘରେ ରହିଲେ ବୋଧହୁଏ ଟିକେ ଠିକ ଲାଗିବ। ତମ ରୁମରେ କି ସମ ରୁମରେ ରହିଲେ ମତେ ଠିକ ଲାଗିବନି, କେମିତି ଗୋଟେ ଅଣନିଶ୍ୱାସୀ ଲାଗିବ। ପ୍ଲିଜ ମନ କଷ୍ଟ କରନି, ଦେଖିବ ସବୁ ଠିକ ହେଇଯିବ। ମତେ ଖାଲି ଟିକେ ସମୟ ଦିଅ, ସବୁ ଠିକ ହେଇଯିବ। ଠିକ ଅଛି, ମୁଁ ତମର ଏଠି ବ୍ୟବସ୍ଥା କରୁଛି। ମୋ କାମଟାକୁ ମୁଁ ବହୁତ ଆଗେଇ ନେଇପାରିଛି।
କାଲି ଯଦି ରୋହନ ଆଉ ଅନନ୍ୟା ସାମ୍ନାରେ ପ୍ରମାଣ କରିଦିଏ ମୁଁ ଯାହା ଅଭିଯୋଗ କରିଛି ସେସବୁ ସତ, ତାହେଲେ ପ୍ରକାଶ ରାଉତ ଉପରେ ଅଧା ପ୍ରତିଶୋଧ ନେବାଟା ହେଇଯିବ। ଥ୍ୟାଙ୍କ ୟୁ ପ୍ରିୟା। କ'ଣ ପାଇଁ ଭାଇ? ମୋ ପାଇଁ ତୁ ଆଉ ତରୁ ଯାହା କଲ ସେଇଥିପାଇଁ। ମୋ ପ୍ରୋବ୍ଲେମକୁ ତମେ ଦୁଇ ଜଣ ନିଜ ପ୍ରୋବ୍ଲେମ ଭଳି ଦେଖିଛ। ତମେ କ'ଣ କରିନ ଭାଇ? ତମେ ବି ମୋ ପାଇଁ ଯାହା କରିଛ ତା ତୁଳନାରେ ଏଇଟା କିଛି ବି ନୁହେଁ ଭାଇ। ତମେ ନଥିଲେ ତ ମୋ ଜୀବନଟା ପୁରା ଅନ୍ୟ ପ୍ରକାର ହେଇଯାଇଥାନ୍ତା। ମୁଁ ତମ ପାଇଁ କରିବିନି ତ ଆଉ କାହା ପାଇଁ କରିବି ଭାଇ? ତମେ ଏତେ ବ୍ୟସ୍ତ ହୁଅନି ଭାଇ, ଦେଖିବ ସବୁ କିଛି ଠିକ ହେଇଯିବ। ଏଇଟା ଗୋଟେ ପାସିଂ ଫେଜ୍ ଭାଇ, ସମସ୍ତଙ୍କ ଜୀବନରେ ଏମିତି ଗୋଟେ ଖରାପ ସମୟ ଆସେ, ଆମର ବି ଆସିଛି। ହଁ ପ୍ରିୟା, ତୁ ଠିକ କହୁଥିଲୁ, ସବୁ ଠିକ ହେଇଯିବ। ଭାଉଜ, ଭାଇ ବହୁତ ଟେନସନରେ ଥିଲେ ତ ସେଇଥିପାଇଁ ତାଙ୍କୁ ଟିକେ ସାହସ ଦେବାକୁ ଆସିଥିଲି। ହଁ ହଁ, ତମେ ଏକଦମ ଠିକ କରିଛ। ଆଚ୍ଛା, ତମେମାନେ ଏବେ ଶୋଇପଡ଼, ରାତି ବହୁତ ହେଲାଣି, ମୁଁ ଏବେ ଆସୁଛି। ପ୍ରିୟା, କେଉଁ ବିଷୟରେ କଥା ହେଉଥିଲେ? ଇଏ ପ୍ରିୟା ପାଇଁ ଏମିତି କ'ଣ କରିଥିଲେ? ଆଉ ମୋତେ ଦେଖି ଏମାନେ କଥା ବଦଳେଇଦେଲେ କାହିଁକି? ତା ମାନେ ଏମିତି କିଛି ଗୋଟେ ଅଛି ଯେଉଁଟା ଏମାନେ ମୋତେ ଜଣାଇବାକୁ ଚାହୁଁନାହାନ୍ତି। ମୋତେ ଜାଣିବାକୁ ହବ। ହଁ, ମନୋରମା କ'ଣ ହେଲା, କିଛି କହିବ? ଆଜି ତୁମକୁ ମୋର ଧନ୍ୟବାଦ ଦେବା କଥା। ଧନ୍ୟବାଦ ହଠାତ୍? ଏଇଥିପାଇଁ କି ତମେ କଥା ମାନିଗଲ ଆଉ ଆଶାକୁ ବି ପ୍ରଶଂସା କଲ। ଆଚ୍ଛା, ଆଉ ଗୋଟେ କଥା, ତମେ ଯଦି ଏ କଥାଟା ଆହୁରି ଟିକେ ଆଗରୁ କହିଥାନ୍ତ ତାହେଲେ ହୁଏତ ଆଶାର ଆଉ ପ୍ରକାଶର ଜୀବନ ଜଟିଳ ହେଇନଥାନ୍ତା। ବାସ୍ ବାସ୍, ବହୁତ କଥା କହୁଛ। ମୋର ଯେତେବେଳେ ଇଚ୍ଛା ହେଇଛି ମୁଁ ସେତେବେଳେ କହିଛି, ୟାକୁ ନେଇକରି ତମେ ଏତେ ଉପଦେଶ ଦେବା ଦରକାର ନାହିଁ। ମୋତେ ଯାହା ଠିକ ଲାଗେ ମୁଁ ସେୟା ହିଁ କରେ, ଆଉ ଏ କଥା ତମେ ଭଲରେ ଜାଣିଛ। ଶୁଣ, ଆଜି ଯାହା କହିଲି ୟାକୁ ନେଇକରି ତମେ ଏତେ ଖୁସି ନ ହେବାଟା ଭଲ। ଜାଣିଛି, ତଥାପି କହିଦେଲି ଆଉ।
ଯଶ ଭାବୁଛି ଆମ ପାଇଁ ଆଉ କେତେ କ'ଣ ଅପେକ୍ଷା କରିଛି। ଈଶ୍ୱର ଆମର ଆଉ କେତେ ପରୀକ୍ଷା ନେବେ। ମୋ ଯୋଗୁଁ ଆମ ଘରେ ସମସ୍ତଙ୍କୁ କଷ୍ଟ ହେଉଛି ନା। ଥାଉ ସେସବୁ କଥା, ଏବେ ତୁମେ ଶୋଇପଡ଼। ଶିଲାର ଘନିଷ୍ଠ ସମ୍ପର୍କ ଅଛି, ପ୍ରେମ ସମ୍ପର୍କ। ସିଏ ହେଉଛନ୍ତି ମୋ ସ୍ୱାମୀ। ତୁମେ ଶୋଇନ କ'ଣ ପାଇଁ? ମୁଁ ତମ ଆଗରେ ବହୁତ ଛୋଟ ହେଇଗଲିଣି ରୁହ। ତମ ବାବା ଯାହା ସବୁ କହିଲେ, ଯଦି ସେସବୁ ସତ ହୁଏ। ଆରେ ଏଥିରେ ତମର କ'ଣ କରିବାର ଅଛି କୁହ ତ। ତା ଛଡ଼ା ତମେ ଏସବୁ କଥାକୁ ନିଜ ଉପରୁ କାହିଁ ନେଇଯାଉଛ? କାରଣ ଏସବୁ ପାଇଁ ମୋ ବାବା ହିଁ ଦାୟୀ। ଅନନ୍ୟା, ଏବେ ତ କିଛି ପ୍ରମାଣ ହେଇନି ନା। ଆଉ ତାଙ୍କ କଥା ଯଦି ସତ ବୋଲି ପ୍ରମାଣ ହେଇଯାଏ, ଏଥିରେ ତମର ବି କିଛି କରିବାର ନାହିଁ। ଆରେ ଏଥିପାଇଁ ତମେ ଦାୟୀ ନୁହଁ, ତମେ ଆଉ ତମ ବାବା ଦୁଇ ଜଣ ଅଲଗା ଅଲଗା ମଣିଷ। ଆରେ ସିଏ ଯଦି କିଛି ଭୁଲ କରନ୍ତି, ସେଥିଲାଗି ସିଏ ଦାୟୀ, ତମେ ନୁହଁ। ଠିକ ଯେମିତି ମୋ ବାବା ଯଦି କିଛି ମିଛ କହୁଥାନ୍ତି, ସେଥିଲାଗି ସିଏ ଦାୟୀ, ମୁଁ ନୁହଁ। ମୁଁ ମୋ ବାବାଙ୍କୁ କେବେ ବି କ୍ଷମା କରିବିନି। ସେ ଯଦି ଏତେ ବଡ଼ ଭୁଲ କରିଥାନ୍ତି, ତାହେଲେ ମୁଁ ଆଉ ତାଙ୍କ ପାଖକୁ କେବେ ବି ଯିବିନି, କେବେ ବି ନୁହେଁ। ଭାଉଜ, ସୁରମା, ଟିକେ ଚା ପଠାଅ। ହଁ ହଁ, ପଠାଉଛି। ଆଜି କ'ଣ ସ୍ପେଶାଲ ହବ? କାଇଁ ଏଯାଏଁ ତ କେହି କିଛି ଠିକ୍ କଲନି। ସତ କଥା ତ, କାଲି ଏତେ ସବୁ ପ୍ଲାନ୍ କଲ, କିନ୍ତୁ ଏଯାଏ ସ୍ଥିର କରିପାରିଲନି ଯେ ତମେ କୋଉଠିକି ଯିବ। ତୋର କୁଆଡ଼େ ଗଲେ? ଆରେ ହଁ ତ ପ୍ରିୟା, ତୋର କ'ଣ ଶୋଇଛନ୍ତି? ମୋତେ ତାଙ୍କ ଚାଟା ଦିଅ, ମୁଁ ତାଙ୍କ ରୁମ୍ରେ ଦେଇ ଆସିବି। ପୁଅଟା ମୋର ବିଦେଶରେ ରହିକି ଏଇ କଥାରେ କେବଳ ସାହା ହେଇଯାଇଛି। ବେଟି ପିଓ ମ ଏ
প্রিয়া তু বলু চাট দিয়ে এসু যা। তোমাকে কে কিছু গোটে প্ল্যান করে পার তাহলে ঠিক আছে মু অনন্যা দিদি আর রোহন ভাই কল করছি সেমানে মিশি কিছু গোটে প্ল্যান করবে। হ্যাঁ হ্যাঁ তুই ফোন করুন কালি তো কথা হয়েছিল না আজ কথা হব বলে তা খবর টিকে বুঝ এই অবস্থায় কালি সে উপবাস করছিল তুই বুঝিলু তা দেহ ঠিক আছে না নাই আরে ফোনটা কল দিদির ফোন তো কেবে বন্ধ রহেনি কোন হয়েছে কে জানি হয়ে তো চার্জ নথিব ঠিক আছে তাহলে মু রোহন ভাই কল করছি র র র মু করছি গুড মর্নিং রোহন ভেরি গুড মর্নিং অনন্যা কালি রাতে শোইছি না সে ভারি ডিস্টর্ব লাগুতলা নাই মা আমি দুজন কেহি বি অনন্যা আস বস মাঙ্গ পাই চা নেই আসছে অনন্যা তো দেহ ঠিক আছে তো এই অবস্থায় এতে স্ট্রেস নবা ঠিক নু তোর ক্ষতি হব মো এসবু কথা কো মানি পারুনি মা রোহন ও জানি পারছি তুই এবে মো কথা কো বিশ্বাস করুন আর এটা বি জানে যে যেপর্যন্ত মু মো কথাটাকে প্রমাণ না করছি তু শান্তিরে বি রহিপারিব ব্যস্ত না মু এবে হি কথাটাকে প্রমাণ করিবার ব্যবস্থা করছি বাবা হেলে ভাই তুমি এবে টিকে রুহ নাই সময় মু যে সত কথা কহুছি সে প্রমাণটা মু যেতে শীঘ্র করিপারিবি সেতে শীঘ্র ভালো অনুরাধা মু কৌছি তুমি টিকি মো পাখ আসিপার মো টিকি তোমার সাথে অর্জেন্ট কথা আছে হ্যাঁ হ্যাঁ
ମୁଁ ବର୍ତ୍ତମାନ ଆଡ୍ରେସ୍ଟା ଫୋନ୍ରେ ପଠାଇ ଦେଉଛି। ଓକେ ଏଇ କିଛି ସମୟ ଭିତରେ ସେ ଆସି ଏଠି ପହଞ୍ଚିବ। ଆଜ୍ଞା ନମସ୍କାର। ନମସ୍କାର ନମସ୍କାର। ନାଇଁ ଅନନ୍ୟାର ମୋବାଇଲଟା ଅଫ୍ ଦେଖାଉଛି, ତମେ ବି ଉଠଉନ, କ'ଣ ହେଇଛି? ନା ନା କିଛି ହେଇନି, ଘରକୁ ଗେଷ୍ଟ ଆସିଛନ୍ତି ତ ସେଥିଲାଗି ଆମେ ଟିକେ ବ୍ୟସ୍ତ ଅଛୁ। ଆଉ ମୁଁ ଅନନ୍ୟାକୁ କହୁଛି ସେ ଫ୍ରି ହେଲେ କଲ୍ କରିବ। ଓକେ ଓକେ ଓକେ। ତାଙ୍କ ଘରକୁ ଜଣେ ଗେଷ୍ଟ ଆସିଛନ୍ତି, ସେଦିନ ସେମାନେ ବ୍ୟସ୍ତ ଅଛନ୍ତି। ନାଇଁ ରୋହନ କହିଲେ ଅନନ୍ୟା ପରେ ଫୋନ୍ କରିବ। ଦିଦି ବେଶୀ ଗୋଟେ ହେଉଛି, ଦେଖିବ ଆମ ଘରେ କିଛି ବି ପ୍ଲାନ୍ ହେଇପାରିବନି। ଆଦି କିଏ ତାଙ୍କ ଘରକୁ ଆସିଛନ୍ତି ଯାହାଙ୍କ ପାଇଁ ଅନନ୍ୟା ଟିକେ କଥା ବି ହେଇପାରୁନି?